ଆମେ ନିଧି ବନ୍ଦ ଶୁଣନ୍ତୁ, ଆମେ ନିଧି ବନ୍ଦ କରିନାହୁଁ। ଗତକାଲି ସେମାନେ ପ୍ରଥମେ ପଇତାକୁ ନେଇକିରି ଧୋଇକିରି ଆଣିବା କଥା ବିନ୍ଦୁସାଗରରୁ, ସେମାନେ ଧୋଇକିରି ଆଣିଲେନି, ତେଣୁକରି ଅଧିବାସ ପୂଜା ହେଲାନି। ଯଦି ସେ ଧୋଇକି ଆଣିଥାନ୍ତେ ତାହେଲେ ଅଧିବାସ ପୂଜା ହେଇଥାନ୍ତା, ଆଜି ଠାକୁରଙ୍କ ପଇତା ଲାଗି କରାହେଇଥାନ୍ତା। ସେଇଠୁ ତ ସେମାନେ ଧୋଇକି ଆଣିଲେନି ଆଉ ଅଧିବାସ ପୂଜା ହେଲାନି, ଆଉ ଆମେ କ'ଣ ବନ୍ଦ କଲୁ? ସେମାନେ ଜାଣିଥିବେ କାହିଁକି ଆଣିଲେନି? ସେମାନେ କହୁଛନ୍ତି ଯେ କେଉଁଠି ମନ୍ଦିର ରେକର୍ଡ଼ ଅଛି ଆମକୁ ଦେଖ, ଆମେ ଧୋଇକିରି ଆଣିବୁ। କିନ୍ତୁ ସମସ୍ତେ ତ କହୁଛନ୍ତି ତମେ ଯାଅ ଧୋଇକିରି ଆଣ। ମେଘଡମ୍ବୁରୁ ସେବକ କହୁଛି, ଘଣ୍ଟୁଆ ସେବକ କହୁଛି, ପୂଜା ପଣ୍ଡା କହୁଛି, ପତ୍ରୀ କହୁଛି, ମେକଅପ୍ କହୁଛନ୍ତି, ସମସ୍ତେ କହୁଛନ୍ତି ବଡ଼ ସେବକ ଧୋଇକି ଆଣନ୍ତି। ସିଏ କହୁଛନ୍ତି ଆମର ଧୋଇକି ଆଣିବାକୁ କେଉଁଠି ଅଛି ମନ୍ଦିର ପ୍ରଶାସନ, ଆମକୁ ଦେଖାନ୍ତୁ ପ୍ରମାଣ। ସିଏ କେଉଁଠୁ ଆଣିବେ ମନ୍ଦିର ପ୍ରଶାସନ? ମନ୍ଦିର ପ୍ରଶାସନରେ କୌଣସି ସତ୍ୟଲିପି କିମ୍ବା ଆକ୍ଟ ଫାକ୍ଟ କିଛି ନାହିଁ, ସିଏ କେଉଁଠୁ ଆଣିବେ? ସେ ସମସ୍ତଙ୍କୁ ପଚାରିକିରି ବୁଝିକିରି ଯାହା କହିବେ ନା। ଏକୋଇଶ ମସିହାରେ ମନ୍ଦିର ପ୍ରଶାସନ ଗୋଟେ ଅର୍ଡ଼ର କଲେ ଯେ ପ୍ରଥମେ ପୂଜା ପଣ୍ଡା ତିନିପଟ ପଇସା ଲାଇକ୍ କରିବେ, ଉଣେଇଶ ମସିହା ପର୍ଯ୍ୟନ୍ତ ଯାହା ଚାଲିଥିଲା ଚବିଶ ପଟ ବଡ଼ ସେବକ ଲାଇକ୍ କରିବେ ସେମିତି ଚାଲୁ। କିନ୍ତୁ ସିଏ ତାକୁ ମାନିଲେନି। ଆମେ ଯେତେବେଳେ ପଇତା ଲାଗି କରିବାକୁ ଗଲୁ ଏକୋଇଶ ମସିହାରେ, ସେ ପନ୍ଦର ଜଣ ଠାକୁରଙ୍କ ଆଗରେ ଠିଆ ହେଲେ ଆମକୁ ଲାଗି କରେଇ ଦେଲେନି, ହେଠୁ ନୀତି ବନ୍ଦ ହେଲା। କୋଡ଼ିଏ ମସିହାରେ ବନ୍ଦ ହେଇଥିଲା, ଏକୋଇଶ ମସିହାରେ ମଧ୍ୟ ପୁନର୍ବାର ପୁଣି ବନ୍ଦ ହେଲା। ତାପରେ ବାଇଶ ହେଇ ସେ ତ ଧୋଇବାକୁ ଯାଉନାହାନ୍ତି, ସେଇଠୁ ବନ୍ଦ ହେଇକି ରହୁଛି ଆଉ କ'ଣ ସମାଧାନ? କୋର୍ଟଙ୍କର ଆଦେଶ ଆସିଲା ପରେ ସମସ୍ତଙ୍କୁ ମାନିବେ, ଏହାର ସମାଧାନ ହେଉଛି ଏହା। ଆଉ ଚାରି ବର୍ଷ ତିନି ବର୍ଷ ହେଇଗଲାଣି, ଆମେ ଆଶା କରୁଛୁ ଏହି ବର୍ଷ ସରିଯିବ ବୋଲି। କମିଶନରକୁ ଆପଣ ପଚାରୁନାହାନ୍ତି, ଆସନ କମିଶନରକୁ କେବେ ସରିବ ସିଏ କହିବେ, ସେ ତ କହୁଛନ୍ତି ମୁଁ ଶୀଘ୍ର ସାରିଦେବି, ଦେଖାଯାଉ କ'ଣ କରୁଛନ୍ତି। ନାଇଁ ନାଇଁ ନାଇଁ, ଏ କାଲିଠୁ ନୀତି ସ୍ୱାଭାବିକ ହେଇଯିବ, ଆଜି ଦିନଟା କେବଳ ଏଇ ନୀତିଟା ହେବନି ଆଉ। ପ୍ରତ୍ୟେକ ବର୍ଷ ଏମିତି ଦେଢ଼ ଦିନ ଲେଖା ଠାକୁର ଉପବାସରେ ରହୁଥିବେ, କାହିଁକିନା ଯଦି ଜଣେ ସେବକ ମୋତେ ମାନିବନି ଆଉ କ'ଣ କରାଯିବ? ଆମେ ତ ରାଜି ହେଲୁ, ଆସିଷ୍ଟାଣ୍ଟ କମିଶନର ଆମକୁ ଡାକିକିରି ପଚାରିଲେ ଆପଣମାନେ କ'ଣ କହୁଛନ୍ତି, ଆମେ କହିଲୁ ମନ୍ଦିର ପ୍ରଶାସନ ଯାହା ଆଦେଶ କରିଥିଲେ ଏକୋଇଶ ମସିହାରେ ଯେ ଉଣେଇଶ ମସିହା ପର୍ଯ୍ୟନ୍ତ ଯାହା ଚାଲିଥିଲା, ପୂଜା ପଣ୍ଡା ପ୍ରଥମେ ତିନିପଟ ଲାଇକ୍ କରୁଥିଲେ, ବଡ଼ ସେବକ ତା'ପରେ ଚବିଶ ପଟ ଲାଇକ୍ କରୁଥିଲେ, ସେଇ ଅନୁସାରେ ଚାଲୁ, ଆମେ ଏତେ ରାଜି। କିନ୍ତୁ ବଡ଼ ସେବକ ସେ ରାଜି ହେଲେନି, ତେଣୁକରି ନୀତିକାନ୍ତି ହେଇପାରିଲାନି। କୋର୍ଟରେ ଯାହା ହେବ, କିଏ ଲାଇକ୍ କରିବ, କାହାର ଲାଇକ୍ କରିବାର ଅଧିକାର ଅଛି କି ନାହିଁ, ସେଇଟା ସବୁ ପରେ ଦେଖାଯିବ। କିନ୍ତୁ ସେମାନଙ୍କର ଯଦି ଯେ ଆମେ ଲାଇକ୍ କରିବୁ, ହଁ ଯଦି କୋର୍ଟ କହିବେ ଲାଇକ୍ କରିବାକୁ, ତମେ ଲାଇକ୍ କରିବ, କିଏ ମନା କରୁଛି? ବଡ଼ ସେବକମାନେ ପୂଜା ପଣ୍ଡା ତାକୁ ଅଧିବାସ ପୂଜା କରିବେ, ହୋମ କରି ଶୁଦ୍ଧି କରିବେ, ଭଣ୍ଡାର ମେକଅପ୍ ପାଇଁ ରଖାଯିବ, ପବିତ୍ରତନ ଯାତ୍ରା ଦିନ ପତ୍ରୀ ସେବକ ଆଣିକି ପୂଜା ପଣ୍ଡାକୁ ଦେବେ, ପୂଜା ପଣ୍ଡା ମନ୍ତ୍ର ଉଚ୍ଚାରଣ କରି ପଇତା ଠାକୁରଙ୍କୁ ଲାଗି କରିବେ। ବଡ଼ ସେବକମାନେ ହେଲେ ମାଳି ଜାତୀୟ ଶୁଦ୍ର ସେବକ, ତାଙ୍କର ମନ୍ତ୍ର ଉଚ୍ଚାରଣ କରିବାର ଅଧିକାର ନାହିଁ, ସେମାନେ କେମିତି ପଇତା ଲାଗି କରିବେ? କିନ୍ତୁ ଅବାନ୍ତର ଯୁକ୍ତି ଆମେ ତାକୁ ଲାଗି କରିବୁ। କିନ୍ତୁ ଉଣେଇଶ ମସିହାରୁ ଚାଲିଥିଲା, ପୂଜା ପଣ୍ଡା ଲାଗି କରୁଥିଲେ, ସିଏ ଲାଗି କରୁଥିଲେ, ଏମିତି ଚାଲିଥିଲା, ଚାଲିଛି ଚାଲିଥିଲା, ଅସୁବିଧା କ'ଣ? ସେମାନେ ପ୍ରକୃତରେ ବେଢ଼ାରେ ଯେଉଁ ଠାକୁରମାନେ ଅଛନ୍ତି, ସେ ବିନା ସୁଧି ପଇତା ଧଳା ପଇତା ଗୁଡ଼ାକ ନେଇକିରି ଲାଇକ୍ କରନ୍ତି, କିନ୍ତୁ ଏଠି ଠାକୁରଙ୍କୁ ସେ ଲାଇକ୍ କରନ୍ତିନି। କିନ୍ତୁ କରୁଥିଲେ ତ ଉଣେଇଶ ମସିହା ପର୍ଯ୍ୟନ୍ତ, କେତେ ବର୍ଷ ହେଲା, ସେଇ ଅନୁସାରେ ଚାଲିଥିଲା ଚାଲିଥିଲା ଚାଲିଥାନ୍ତା। ତାକୁ ଇଏ କିନ୍ତୁ ମନା କଲେ ଯେ ପୂଜାପଣା ମୋଟେ କରିବେନି, ସେଇଠୁ ବିବାଦ ସୃଷ୍ଟି ହେଲା ନା। ଆଉ ସରକାର କ'ଣ ହସ୍ତକ୍ଷେପ କରିପାରିବେ? ସରକାର କିଛି କରିପାରିବେନି। ଯଦି ଜଣେ ସେବକ କହିବ ମୁଁ ରାଜି ନୁହଁ କରିବା ପାଇଁ, ଯେ ଉଣେଇଶ ମସିହାରେ ପର୍ଯ୍ୟନ୍ତ ଯାହା ଚାଲୁଥିଲା ତାକୁ ମାନିବନି, ମନ୍ଦିର ଆଦେଶ କରିଛି ତାକୁ ମାନିବନି, ମନ୍ଦିର ଗୋଟେ ଅର୍ଡ଼ର କଲେ ଏକୋଇଶ ମସିହାରେ ଏମିତି ଏମିତି ହେବ, ତାକୁ ମାନିବନି, ତାହେଲେ କ'ଣ କରାଯିବ? ଆମେ ତ ରାଜି ହେଲୁ, ଉଣେଇଶ ମସିହା ପର୍ଯ୍ୟନ୍ତ ଯାହା ଚାଲିଥିଲା, ମନ୍ଦିର ଯାହା ଅର୍ଡ଼ର କରିଛି ସେଇ ଅନୁସାରେ ନୀତି ଉଣେଇଶ ମସିହା ଯାହା ହେଉଥିଲା ହଉ, କୋର୍ଟ ତା'ପରେ ବିଚାର କରନ୍ତୁ କିଏ ପଇସା ଲାଗି କରିବ, କେତେ ପଟ ଲାଗି କରିବ, କାହିଁକି ଲାଗି କରିବ, ଲାଗି କରାଯାଏ କି ନାହିଁ, କେଉଁ ସମୟ ଲାଗି କରେ, ଏସବୁ ଜିନିଷ କୋର୍ଟରେ ବାହାରିବ। କିନ୍ତୁ
ବର୍ତ୍ତମାନ ଯାହା ଚାଲିଥିଲା 1900 ସେୟା ଚାଲୁ। ସିଏ ନଥିଲା ସେ ତ କୋର୍ଟରେ ସେଇଟା ଦେଖା ହେବ, ଆମ ପାଖରେ କ'ଣ ଅଛି କ'ଣ ନାହିଁ ସେଇଟା ତ କୋର୍ଟରେ ଦେଖା ହେବ। ସେଇଟା କ'ଣ ଏଠି କ'ଣ ଦେଖେଇଲେ କିଏ ବୁଝିବ କି? ଆପଣ ଦେଖିଲେ ଆପଣ ବୁଝିପାରିବେ ନା କ'ଣ? ସେଇଟା କୋର୍ଟ ଦେଖିବ। କିନ୍ତୁ ଅର୍ଡ଼ର୍ଟା ତ ଅଛି 21 ମସିହାରେ ମନ୍ଦିର ପ୍ରଶାସନ କରିଛି ଯେ ତିନି ପଟ ପୂଜା ପଣ୍ଡା ପ୍ରଥମେ ଲାଗି କରିବେ, ବଡ଼ୁ ତା'ପରେ 24 ପଟ ଲାଗି କରିବେ। ଏଇଟାକୁ ତ ଆମେ ମାନିବା ଉଚିତ, ତାକୁ ବି ସେ ମାନୁନାହାନ୍ତି।